ପୁରୀ ଦେଉଳର ଅନ୍ୟତମ ବିସ୍ମୟ ହେଉଛି ଗରୁଡ଼ ସ୍ତମ୍ଭ। ଏହା ରତ୍ନ ସିଂହାସନଠାରୁ 175 ମିଟର ଦୂରରେ ଅବସ୍ଥିତ। ଗରୁଡ଼ ସ୍ତମ୍ଭର ଉଚ୍ଚତା ପ୍ରାୟ 10 ଫୁଟ ଏବଂ ଗୋଲେଇ ପ୍ରାୟ 3 ଫୁଟ। ନାଟ ମନ୍ଦିରରେ ଥିବା ଏହି ଗରୁଡ଼ ସ୍ତମ୍ଭଟି କାଠରେ ନିର୍ମିତ କି ପଥରରେ ନିର୍ମିତ, ଏ ନେଇ ମଧ୍ୟ ମତାନ୍ତର ରହିଛି। କେତେକଙ୍କ ମତରେ ଏହି ଖମ୍ବ ମଧ୍ୟରେ ରହିଛି ଗୋଟିଏ ମୂଲ୍ୟବାନ ସ୍ୟମନ୍ତକ ମଣି। ସେହି ମଣିର ହିତକାରୀ ପ୍ରଭାବ ବହୁତ ବୋଲି ବିଶ୍ୱାସ କରାଯାଏ। ଏଣୁ ଭକ୍ତମାନେ ଉପାସନା ବେଳେ ଗରୁଡ଼ ସ୍ତମ୍ଭକୁ ଛାତିରେ ଲଗାନ୍ତି। ଗରୁଡ଼ଙ୍କ ସ୍ନାନ ଜଳକୁ ମଧ୍ୟ ଆରୋଗ୍ୟକାରୀ ଉଦକ ରୂପେ ବିଶ୍ୱାସରେ ଗ୍ରହଣ କରାଯାଏ। ଗରୁଡ଼ ସ୍ତମ୍ଭଟି ଭୋଗ ମଣ୍ଡପର ଦ୍ୱାର ସମ୍ମୁଖରେ ନାଟ ମନ୍ଦିରରେ ଅବସ୍ଥିତ। ସ୍ତମ୍ଭର ବର୍ଣ୍ଣ ପ୍ରାୟତଃ ଧବଳ। ଗରୁଡ଼ ସ୍ତମ୍ଭଟିକୁ ସ୍ପର୍ଶ କଲେ ମନେ ହୁଏ ଏହା ପଥର ଅପେକ୍ଷା ଅଧିକ ଶକ୍ତ। ଏକ ପ୍ରସ୍ଫୁଟିତ ପଦ୍ମ ଫୁଲକୁ ଲମ୍ବା ବୃନ୍ତ ସହ ଓଲଟାଇ ରଖିଲେ ଯେଭଳି ଦେଖାଯିବ, ସ୍ତମ୍ଭର ଆକୃତିଟି ପ୍ରାୟ ସେହିପରି। ଏଣୁ ସ୍ତମ୍ଭଟିକୁ ଧରି ରଖିଥିବା ନିମ୍ନ ଅଂଶଟି ଅଧିକ ଆୟତନ ବିଶିଷ୍ଟ। ଶୀର୍ଷରେ ସ୍ତମ୍ଭଟି ଏକ ପିଢ଼ାର ଆକୃତି ନେଇଛି ଏବଂ ତାରି ଉପରେ ବସିଛନ୍ତି ପ୍ରଣାମ ମୁଦ୍ରାରେ ପାଷାଣର ଗରୁଡ଼। ଗରୁଡ଼ ମୂର୍ତ୍ତିଟି 2 ଫୁଟ ଉଚ୍ଚ ଏବଂ ସମ୍ଭବତଃ କଳା ମୁଗୁନି ପଥରରେ ନିର୍ମିତ। ଗରୁଡ଼ ସ୍ତମ୍ଭ ପାଇଁ ଆବଶ୍ୟକୀୟ ସେବା ଯେଉଁ ସେବାୟତମାନେ କରନ୍ତି, ମନ୍ଦିର ପରିଭାଷାରେ ସେମାନଙ୍କର ଦୁଇଟି ନାମ ରହିଛି। ଏମାନଙ୍କୁ ଗରୁଡ଼ ସେବକ ବା ଚୁନରା ସେବକ କୁହାଯାଏ। ଏମାନଙ୍କ କାମ କେବଳ ଗରୁଡ଼ ସ୍ତମ୍ଭ ନିକଟରେ ସୀମିତ ନୁହେଁ। ଏମାନେ ହିଁ ବାନ୍ଧନ୍ତି ନୀଳଚକ୍ର ଉପରେ ବାନା, ଆଉ ମନ୍ଦିରକୁ ଚୂନ ଦ୍ୱାରା ଧୁଲେଇ ଏହିମାନେ ହିଁ କରନ୍ତି। ଚୁନାରାଙ୍କ ଭିତରୁ ଯେଉଁମାନେ ଶାଢ଼ୀ ବନ୍ଧା ସେବକ, ସେହିମାନେ ହିଁ ଗରୁଡ଼ ସେବା କରିବାର ଅଧିକାର ପାଆନ୍ତି। ମନ୍ଦିର ପରମ୍ପରାରେ ପ୍ରକୃତ ସେବକ ଭାବେ ପରିଗଣିତ ହେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରୀତିକୁ ଶାଢ଼ୀ ବାନ୍ଧିବା କୁହାଯାଏ। ପୁଣି ଭକ୍ତ ଗୋଷ୍ଠୀର ବିବାହିତ ବ୍ୟକ୍ତିମାନେ ହିଁ ଶାଢ଼ୀ ବନ୍ଧା ଗରୁଡ଼ ସେବକ ରୂପେ ଗୃହୀତ ହୁଅନ୍ତି। ଗରୁଡ଼ ଯେହେତୁ ବିଷ୍ଣୁଙ୍କ ବାହନ, ତେଣୁ ଗରୁଡ଼ ସ୍ତମ୍ଭର ଗରୁଡ଼ଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଏ। ସକାଳେ ରତ୍ନ ସିଂହାସନରେ ତିନି ଠାକୁରଙ୍କୁ ସ୍ନାନ କରାଯିବା ପରେ ଗରୁଡ଼ଙ୍କୁ ମଧ୍ୟ ସ୍ନାନ କରାଯାଏ। ଗରୁଡ଼ ସେବକମାନେ ହିଁ ଗରୁଡ଼ଙ୍କୁ ସ୍ନାନ କରାନ୍ତି। ନାଟ ମନ୍ଦିର ଚଟାଣଠାରୁ 10 ଫୁଟ ଉଚ୍ଚରେ ସ୍ତମ୍ଭ ଉପରେ ଯେହେତୁ ପଶ୍ଚିମମୁଖା ହୋଇ ଗରୁଡ଼ ଉପବିଷ୍ଟ, ତେଣୁ ତାଙ୍କୁ ସ୍ନାନ କରାଇବା ପାଇଁ ଗୋଟିଏ କାଠ ଘୋଡ଼ାର ସାହାଯ୍ୟ ଗରୁଡ଼ ସେବକମାନେ ନିଅନ୍ତି। ତିନି ଠାକୁରଙ୍କ ସ୍ନାନ ପ୍ରତୀକାତ୍ମକ ଭାବେ ହୋଇଥାଏ, କିନ୍ତୁ ଗରୁଡ଼ଙ୍କୁ ପାଣି ଢଳାଯାଇ ସ୍ନାନ ସମ୍ପନ୍ନ କରାଯାଏ। ଏହି ସ୍ନାନ ଜଳରେ ରୋଗ ଆରୋଗ୍ୟକାରୀ ଶକ୍ତି ରହିଥିବା ବିଶ୍ୱାସ କରାଯାଏ। ରତ୍ନ ସିଂହାସନ ସହ ଗୋଟିଏ ସରଳ ରେଖାରେ ଥିବା ଗରୁଡ଼ ସ୍ତମ୍ଭ ଭକ୍ତମାନଙ୍କର ବିଶେଷ ଉପଚାର ଓ ଶ୍ରଦ୍ଧା ଆକର୍ଷଣ କରିଥାଏ। ଉପାସକମାନେ ଜଗନ୍ନାଥଙ୍କ ବାହନଙ୍କ ନିକଟରେ ଘିଅ ଦୀପ ଜାଳି ଭକ୍ତି ନିବେଦନ କରିଥାନ୍ତି।